ଦେଖନ୍ତୁ ଆମେ ପ୍ରଥମରୁ କହିଥିଲୁ ଇଏ ଗୋଟେ ଜୁମଲା ସରକାର, ଜୁମଲା ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଲୋଭନୀୟ ପ୍ରତିଶ୍ରୁତି ଦେଇକି ଭୋଟ ନେଇଥିଲେ, ସେ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତାରଣାରେ ପରିଣତ ହୋଇଛି। ମୁଁ ବଜେଟ୍ ଅଭିଭାଷଣରେ ବି କହିଥିଲି ଯେ ଇଏ ପ୍ରତାରଣାର ଦସ୍ତାବିଜ, ସେ କଥା ପ୍ରମାଣିତ ହୋଇଛି। ସୁଭଦ୍ରା ଯୋଜନାର ଯେଉଁ ଏସ୍ଓପି ଆସିଛି, ସେ ଏସ୍ଓପିରେ ଆପଣ ଦେଖନ୍ତୁ ସେମାନେ କହିଥିଲେ 50,000 ଟଙ୍କା ମହିଳାମାନଙ୍କୁ 2 ବର୍ଷରେ ଦେବେ, ଏବେ ସେଇଟା 5 ବର୍ଷ ହୋଇଗଲା, 5,000 ଟଙ୍କା କରିକି ଦେବେ। ଏବଂ ଆମେ ହିସାବ କରୁଥିଲୁ ଯେ 833 ଟଙ୍କା ମାସକୁ ମିଳିବ ଗୋଟେ ମହିଳାଙ୍କୁ, ଦିନକୁ 27 ଟଙ୍କା 39 ପଇସା। ତ ଏଇ ଯେଉଁ ଯୋଜନା, ଯେଉଁ ଲଲିପପ୍ ଦେଖେଇଥିଲେ ବା ଲଲିପପ୍ ଧରେଇଛନ୍ତି, ଯେଉଁ ଭାଣ୍ଡାମି ଚଳେଇଛନ୍ତି, ଆର ପର୍ଦ୍ଦାଫାସ ହୋଇଯାଇଛି। ଏବଂ ମହିଳାମାନେ ଆଜି ଗାଁ ଗହଳିରେ ମହିଳାମାନଙ୍କର ପ୍ରତିକ୍ରିୟା ଦେଖନ୍ତୁ, ସେମାନେ କେତେ ଆଶା କରି, କେତେ ଭରସା କରି ଏ ସରକାରଙ୍କୁ ଭୋଟ ଦେଇଥିଲେ, ସେ ଭରସା ତାଙ୍କର ମାଟିରେ ମିଶିଯାଇଛି। ସେମାନେ ଆଜି ଅଭିଶାପ ଦେଉଛନ୍ତି ଏ ସରକାରକୁ ଯେ, ଏବଂ ତାଙ୍କର ଭୁଲ ପାଇଁ ପଶ୍ଚାତ୍ତାପ କରୁଛନ୍ତି। ତ ଏଭଳି ସରକାର ଆହୁରି ଆଗକୁ ଆପଣ ଦେଖିବେ, ସୁଭଦ୍ରା ଯୋଜନା ଗୋଟେ ଭଣ୍ଡାମି, ଏ ଭଣ୍ଡାମିରେ ମହିଳାମାନେ ଶିକାର ହୋଇଛନ୍ତି। ସେମାନେ ଆଗକୁ ଦେଖିବେ ଆହୁରି ଅନେକ ଯୋଜନା ବିଷୟରେ, ଯଥା କହିଛନ୍ତି ଚାଷୀଙ୍କର ଧାନ କିଣା କଥା ହେଉ ବା ବିଜୁଳି କଥା ହେଉ, ସେଗୁଡ଼ିକ ପ୍ରମାଣିତ ହେଉଛି ଧୀରେ ଧୀରେ, ସରକାର କେମିତି ଜୁମଲା ସରକାରରେ ପରିଣତ ହୋଇଛି। ଏବଂ ଲୋକ ମହିଳାମାନଙ୍କୁ ବିଶେଷ କରି ଯେଉଁ ଠକେଇଛନ୍ତି ବା ଠକାମିର ଶିକାର ହୋଇଛନ୍ତି ମହିଳାମାନେ, ସେ ଚିଟ୍ଫଣ୍ଡ ଠକାମି କଥା କ'ଣ କହୁଥିଲେ, ଏ ସରକାର ତ ଗୋଟେ ବଡ଼ ଚିଟ୍ଫଣ୍ଡ ହୋଇଯାଇଛି। ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ଗାଁ ଗହଳିରେ ଯେଉଁ ଜନମତ ସୃଷ୍ଟି ହୋଇଛି, ସେଇ ସରକାରଙ୍କର ଯେଉଁ ସତ୍ସାହସ ଅଛି ତାକୁ ସାମ୍ନା କରନ୍ତୁ, ଆଉ ଆଗାମୀ ନିର୍ବାଚନରେ ସେମାନେ ସଫା ହୋଇଯିବେ। କାଲି ବିଧାନସଭାରେ ମୁଁ କହିଥିଲି ବିଜେପି ବିଧାୟକମାନେ, ଗଞ୍ଜାମ ଜିଲ୍ଲାର ସ୍ପେସିଫିକ୍ ବିଜେପି ବିଧାୟକମାନଙ୍କର ମଦ ମାଫିଆମାନଙ୍କ ସହିତ ସମ୍ପର୍କ ରହିଛି, ମଧୁଚନ୍ଦ୍ରିକା ଚାଲିଛି। ଆଜି ପ୍ରମାଣିତ ହୋଇଗଲା, ଗୋଟେ ଅଡ଼ିଓ ଭାଇରାଲ୍ ହେଉଛି, ଗଞ୍ଜାମ ଜିଲ୍ଲାର ଜଣେ ବିଧାୟକ ବାଲି ମାଫିଆକୁ ଚାନ୍ଦା ମାଗୁଛନ୍ତି। ଭାଇ ନୂଆ ନୂଆ ବିଧାୟକ ହେଇକି ଆସିଛନ୍ତି, ଲୋକଙ୍କର ସେବା କରନ୍ତୁ, ଲୋକଙ୍କ କଥା ବୁଝନ୍ତୁ, ସୁଖ ଦୁଃଖରେ ଠିଆ ହୁଅନ୍ତୁ, ଆସୁ ଆସୁ ଚାନ୍ଦା ମାଗିବା ଆରମ୍ଭ କଲେଣି। ବାଲି ମାଫିଆ ମଦ ମାଫିଆ ଠାରୁ ଚାନ୍ଦା ନେଇକି ନିର୍ବାଚନ ଲଢ଼ିଥିଲେ, ବର୍ତ୍ତମାନ ନିର୍ବାଚନ ପରେ ମଧ୍ୟ ସେମାନେ ଚାନ୍ଦା ମାଗୁଛନ୍ତି। ଯେଉଁ ଅଡ଼ିଓ ଭାଇରାଲ୍ ହେଇଛି, ସେ ଅଡ଼ିଓକୁ ମୁଁ ଦାବି କରୁଛି ବିଜୁ ଜନତା ଦଳ ତରଫରୁ, ତାକୁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଉ, ଯେଉଁ ବିଧାୟକଙ୍କ ନାଁରେ ସେ ଅଡ଼ିଓ ଅଛି ତାଙ୍କର ସ୍ୱରକୁ ମ୍ୟାଚ୍ କରାଯାଉ। ଯଦି ସତ ହୋଇଥାଏ, ଯଦି ବିଜେପି ସରକାରର ସତ୍ସାହସ ଥାଏ, ସେ ବିଧାୟକଙ୍କର ଏଇ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏବଂ ଏ ଅଡ଼ିଓ ସମ୍ପର୍କରେ ସ୍ପଷ୍ଟ ମତ ବିଧାନସଭା ଚାଲିଛି, ବର୍ତ୍ତମାନ ବିଧାନସଭାରେ ରଖାଯାଉ। ନିଶ୍ଚିତ ଭାବରେ ଆମେ ଜଗିଛୁ, ଆପଣ ଦେଖିପାରୁଥିବେ ବିଧାନସଭାର ପ୍ରତ୍ୟେକ ପ୍ରସଙ୍ଗରେ ଆମ ବିଧାୟକମାନେ କେତେ ସକ୍ରିୟ ଅଛନ୍ତି, ପ୍ରତ୍ୟେକ ବିଭାଗକୁ ଆମେ ତୀକ୍ଷ୍ଣ ନଜର ରଖିଛୁ। ଯେଉଁ ବିଭାଗରେ ଯେଉଁ କଥା ଆଲୋଚନା ପ୍ରସଙ୍ଗରେ ଆସୁଛି, ସେ ବିଭାଗ ସମ୍ପର୍କରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆହୋଇଥିଲା ସେମାନେ ତର୍ଜମା କରୁଛନ୍ତି, ଏବଂ ସେ କଥା ମଧ୍ୟ ବିଧାନସଭାରେ ଉଠାଉଛନ୍ତି, ବିଧାନସଭା ବାହାରେ ମଧ୍ୟ ଏ ବିଷୟରେ ନଜର ରଖିଛନ୍ତି।